କାଠ କ'ଣ କରିବ? ହଁ ହାମ୍ କରିବ। ରଖିଲ କାଠ? କୋଉଠୁ ଆଣିଛ କାଠ ତମେ? ହଉ ଦେଖିକି ଚାଲ। ମୋ ପୁଅ ଗ୍ୟାସ୍ ସରିଯାଇଛି କହିକି କାଠ ଆଣିକି ଆସୁଛି ରୋଷେଇ ପାଇଁକି। କିଛି ମାମା ହାମ୍ କରିବା। ଦେଖିକି ଚାଲ। କୋଉଠୁ ଆଣିଛ କାଠ? ପିଲା ଗାଡ଼ି ନେଇକି ଯାଉଛି କାଠ ଆଣିକି ଆସିବ। ଏଇଥିରେ କାଠ ଆଣିବୁ ବାବା? କାଠ ଏଇଥିରେ ଆସିବ? ଓହୋ ହଉ ଦେଖିବା ତମେ କେତିକି କାଠ ଆଣିଛ ଆଉ। ବାବା ତ ସବୁ କାଠ ନେଇଗଲେଣି। ଗାଡ଼ି ରଖିବ ଗୋଟେ ଜାଗାରେ, କାଠ ବୋହିକି ନେଇକି ରଖିବ ଆଉ ଗୋଟେ ଜାଗାରେ। ତା ବୁଦ୍ଧି। ଏଇଥିରେ ନେଇକି ଯିବ ବାବା? ମୁଁ ସାଇଡ୍ ହେଇଯିବି। ଗୋଟେ କାଠ ନେବ? ଗାଡ଼ିଟା ବହୁତ ବଡ଼ ହେଇଯାଉନି? କାଠ ଟିକେ କମ୍ ହେଇଯାଉଛି। ଚପଲ ଖସିଗଲା। ଆଉ 2-3ଟା କାଠ ନେଇଗଲେନି ଯଦି କାଠ ନେଉଛ। ଓହୋ ମାଲ ଲୋଡ୍ ହେଲା ଗାଡ଼ିରେ। ଚାଲ। କ'ଣ ହେଲା? ଗାଡ଼ି ଲାଗିଗଲା? ଓହୋ ଗାଡ଼ି ବୁଲା, ଷ୍ଟେରିଂ ବୁଲେଇଲେ ସିନା ଯିବ। ଓ ପିଲାଟେ କେତେ ପରିଶ୍ରମ କରିକି କାଠ ନେଇକି ଯାଉଛି। ମାମା ରୋଷେଇ କରିବ ମୁଁ କାଠ ନେଲି। ଆଗକୁ ତ ଗାଡ଼ି ଯିବନି, କେମିତି ନେବ ପୁଣି? ବାବା ଆଉ କେମିତି କାଠ କୋଉଠି ରଖାହବ? ହଁ ଉପଟେ ସେପଟେ। କୋଉ ପଟେ ଯିବି ମାମା ପଚାରୁଛି? କୋଉ ପଟେ ଯିବି? ଏଇପଟେ ଯାଅ, ଏଇପଟେ। ସେଇପଟେ ଗଛ ଅଛି, ବାଜିଯିବ। ହଁ ଏଇପଟେ ଯାଅ। ଚାଲ କାଠ ନେଇକି। ବାପା ଯୋଉଠି ରଖିଛନ୍ତି ସେଇଠି ରଖିବ ହେଲା। ଚାଲ ତାର କାଠ ବୁଆ। ଓହୋ ଗାଡ଼ିଟା ଟିକେ ପାଖାପାଖି ପାର୍କିଂ ହେଲେ ସୁବିଧା ହେବ ତାକୁ ଆଉ। ଚପଲଟା ରହିଯାଉଛି ଗାଡ଼ି ଚକା ତଳେ। ଓହୋ